ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ବଡ଼ ସହର ହେଉ ବା ସାନ ବ୍ଲକର ହେଡ଼କ୍ୱାର୍ଟର ହେଉ ବା ଯେକୌଣସି ଛୋଟ ଜାଗା ହେଉ ସବୁଠେ ଯେମିତି ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରିବେ ସେଥିପାଇଁ ସବୁବେଳେ ଚିନ୍ତିତ। ତେଣୁ ମୋହନା ଗୋଟେ ଅତି ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା କହିଲେ ଅତ୍ୟୁକ୍ତ ହେବ ନାହିଁ ଏବଂ ସେହି ଜାଗାରେ ଗୋଟେ ବସ୍ଷ୍ଟାଣ୍ଡ ନିହାତି ଦରକାର ଥିଲା ଏବଂ ଏହି ଜାଗାଟା ବସ୍ଷ୍ଟାଣ୍ଡ ହେବା ପାଇଁ ଆଗରୁ ବ୍ୟବସ୍ଥା ହୋଇଥିଲା କିନ୍ତୁ କାର୍ଯ୍ୟ ହୋଇପାରିନଥିଲା। ଧୀରେ ଧୀରେ ହେଉଥିଲା, ଅନ୍ୟମାନେ କିଏ କରିନଥିଲେ ଆମେ କହିଲୁ, ସେ କଥା ମୁଁ କହୁନି କିନ୍ତୁ ହେବା କଥା। ଶୁଣିଲେ ତ ବ୍ରହ୍ମପୁର ସାଂସଦ କ'ଣ କହୁଛନ୍ତି, ବଡ଼ ସହର ହେଉ ଅବା ଛୋଟିଆ ଗାଁ କିମ୍ବା ବ୍ଲକ ହେଡ଼କ୍ୱାର୍ଟର ସବୁଠି ଲୋକଙ୍କୁ ସୁବିଧା ପହଞ୍ଚାଇବା ପାଇଁ ସରକାର ଚିନ୍ତିତ। ବର୍ଷକ ତଳେ ମୋହନା ବସ୍ଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହି କଥା କହିଥିଲେ। ଏହାରି ଭିତରେ ଭିତ୍ତିପ୍ରସ୍ତର ସ୍ଥାପନକୁ ବର୍ଷେ ହେବାକୁ ବସିଲାଣି, ଆଉ ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଗଜପତି ଜିଲ୍ଲା ମୋହନା ଉପକଣ୍ଠରେ ଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡର ଦୃଶ୍ୟ। କେତୋଟି ଛୋଟ ବଡ଼ ଗାଡ଼ି ଠିଆ ହୋଇଥିବା ବେଳେ ସ୍ଥାୟୀ ବସ୍ଷ୍ଟାଣ୍ଡକୁ ଅପେକ୍ଷା କରି ରହିଛନ୍ତି। ମୋହନା ଗଜପତି ଜିଲ୍ଲାର ପ୍ରମୁଖ ସହର ହୋଇଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ସରକାରୀ କାର୍ଯ୍ୟାଳୟ ଥିବାରୁ ରାତି ପାହିଲେ ଏଠାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ହେଲେ ବସ୍ଷ୍ଟାଣ୍ଡ ଗୋଟିଏ ନଥିବାରୁ ପ୍ରତିଦିନ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ବସ୍ଷ୍ଟାଣ୍ଡଟା ଯେତେବେଳେ ଯେଉଁ ଆମର ଉଦ୍ଘାଟନ ହେଲା, ଏମ୍ ଏଲ୍ ଏ ମହୋଦୟ ଆସିକି ଉଦ୍ଘାଟନ କଲେ ଆମ ଏରିଆବାସୀ ଟିକେ ଅଞ୍ଚଳବାସୀ ଟିକେ ଖୁସି ହେଉଥିଲୁ, କିନ୍ତୁ ବର୍ତ୍ତମାନ ସେଇଟା ହେଉଛି December 14 ତା'ର ଟେଣ୍ଡର ସରିଯାଇଛି। ଟେଣ୍ଡର କ'ଣ ପାଇଁ ହେଉନାହିଁ କି ସେପାଇଁ ହେଉନାହିଁ ସେ କାମଟା କିଛି ଜାଣିପାରୁନାହିଁ। କାହିଁକି ବୋଲେ ଏଇଟା 32 ପଞ୍ଚାୟତ, ଆଉ ମୋ ନାଁ ହେଉଛି ପେଣ୍ଟସ୍ଥଳୀ, ଆଉ ବହୁତ ଲୋକ ହରିଆଣ ଅଟକତ ହେଉଛନ୍ତି। ଏଇଟା ରାତି ଆସିଲେ ଚୁଚାଳ ନାହିଁ, ବସ୍ଷ୍ଟାଣ୍ଡ ନାହିଁ, ସେଇଟା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ବସ୍ଷ୍ଟାଣ୍ଡ କ'ଣ ପାଇଁ ହେଉନି, କେଉଁଠି ତ୍ରୁଟି ରହିଛି ସେଇଟାକୁ ଇନକ୍ୱାରି କରିକି ଆମକୁ ସେ ଯଥାଶୀଘ୍ର ଯେଉଁ ଆମର ବସ୍ଷ୍ଟାଣ୍ଡଟା ନିର୍ମାଣ କରିବା ପାଇଁ ବୋଲି ଆମେ ଦାବି ଅଞ୍ଚଳବାସୀ ତରଫରୁ ଆମେ ଦାବି କରୁଛୁ। ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ କଲା ପରେ ଆମକୁ ତ ବହୁତ ଖୁସି ଲାଗିଲା, କିନ୍ତୁ ବର୍ତ୍ତମାନ ଯାଏ ଗଭର୍ଣ୍ଣମେଣ୍ଟର ସିଷ୍ଟମ ଅନୁସାରେ ଟେଣ୍ଡର ବି ହୋଇଗଲା। ଆମର ମୋହନା ଓଡ଼ିଶାର ମାନେ ବୃହତ୍ତମ ବ୍ଲକ ହୋଇଗଲା 2, ତେଣୁକରି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ସବୁ ଜିଲ୍ଲାର ଲୋକ ଏପଟେ ଯିବା ଆସିବା କରି ଏଠି ରହଣିର ବ୍ୟବସ୍ଥା ବି କିଛି ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଟେଣ୍ଡର ହୋଇକି ବସ୍ଷ୍ଟାଣ୍ଡଟା କାମ ହୋଇପାରୁନି, ଆଉ ବର୍ତ୍ତମାନ ଆମର ବିଧାୟକଙ୍କ ଥ୍ରୁରୁ ମୋହନା ବସ୍ଷ୍ଟାଣ୍ଡଟା ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଲା, ଆଜି ଟେଣ୍ଡର ହୋଇକି ବି କାମ ହୋଇପାରୁନି, ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ବ୍ରହ୍ମପୁର ସାଂସଦ 2020 March 1 ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୋହନା ଅଞ୍ଚଳବାସୀଙ୍କୁ ଗୋଟିଏ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣର ସ୍ୱପ୍ନ ଦେଖାଇଥିଲେ। ହେଲେ ଭିତ୍ତିପ୍ରସ୍ତର ସ୍ଥାପନର 1 ପୂରଣ ହେବାକୁ ଯାଉଥିଲେ ମଧ୍ୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ କିଛି ବି କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ କରୋନା ପାଇଁ କାମ ଆରମ୍ଭ ହୋଇପାରିନଥିଲା, ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି। ଆଜ୍ଞା, ବସ୍ଷ୍ଟାଣ୍ଡ ନାହିଁ, ଆମେ ଆସିଛୁ, ବହୁତ ଲାଇନ୍ ଜାମ୍ ହେଉଛି, ଆଉ ନେଇ ଆମର ଥାନା ସାମ୍ନା ହୋଇଯାଉଛି, ସେଇଠି ଗାଡ଼ି ଅଟକି ଯାଉଛି, ସେଇଠି ସାଇଡ଼୍ରେ ଅଟୋ, ବାଇକ୍, ଆଉ ଟ୍ରକ୍, ଟ୍ରାକ୍ଟର ଇଏ ସବୁ ରହିଥାଉଛି। ଆମ ଟାଇମ୍ରେ ଆମେ ଗାଡ଼ି ଆଣିଲା ବେଳକୁ ସେଇଠି ଜାଗା ନଥାଉଛି, ସେଇଠୁ ଲାଇନ୍ ଜାମ୍ ହେଲେ ଆମର ଥାନା ଷ୍ଟାଫ୍ ଆସିକି ତାଙ୍କେ ଆମ ଗାଡ଼ି କାଢ଼ ଆଉ ଏଇଠି ରଖନି ଏମିତି ସେମିତି କହୁଛନ୍ତି। ତା ସହିତ ଆମର ଯେତିକି ଟାଇମ୍ ଷ୍ଟପେଜ୍ରେ ଗାଡ଼ି ରହିବା କଥା ସେତିକି ରହିପାରୁନି, ଆମେ ଟାଇମ୍ ଛାଡ଼ିକି ମଧ୍ୟ ଯିବାକୁ ପଡ଼ୁଛି। ଏଇଠି ଗୋଟେ ବସ୍ଷ୍ଟାଣ୍ଡ ହେଲେ କି ଲାଇନ୍ ମଧ୍ୟ ଏତେ ଜାମ୍ ହେବନି, ଆମେ ବସ୍ଷ୍ଟାଣ୍ଡ ଭିତରେ ଗାଡ଼ି ଏଣ୍ଟ୍ରି କରିକି ଆଉ ଥରେ ପୁଣି ଟାଇମ୍ ହେଲେ ଏଣ୍ଟ୍ରି କରିବୁ, ଟାଇମ୍ ପୁଣି ଆମେ ଆଉ ଥରେ ଯିବୁ। ବର୍ଷେ ତ ହେଲା ପରା, ବର୍ଷରୁ 10 କରୋନାରେ ପଳେଇଲା ଆଜ୍ଞା, 9 ମାସ 10 ହେଲା, କିଛି କାମ ହେଲାନି, ଏବେ ମାସେ 2 ହେଲା କାମ ଷ୍ଟାର୍ଟ ହବ। ଏବେ 15 ତଳେ ଆଜ୍ଞା ମୁଁ ବିଡିଓ ଡାକିକି କଥାବାର୍ତ୍ତା ହେଇଥିଲି, ସେ କହିଲା ଆଜ୍ଞା ବହୁତ ଜଲ୍ଦି କାମ ଷ୍ଟାର୍ଟ ହଉଛି। ତେବେ କେବେ ମୋହନାବାସୀ ପାଇବେ ସ୍ଥାୟୀ ବସ୍ଷ୍ଟାଣ୍ଡ, କେବେ ଦୂର ହେବ ଯାତ୍ରୀଙ୍କ ଦୁଃଖ, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାର ମୋହନା ସହର ଏକ ପ୍ରମୁଖ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏଠାରେ ନାହିଁ ସର୍ବସାଧାରଣଙ୍କ ପାଇଁ ଏକ ବସ୍ଷ୍ଟାଣ୍ଡର ବ୍ୟବସ୍ଥା, କିନ୍ତୁ ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ଏଠାରେ ସରକାର ଏକ ବସ୍ଷ୍ଟାଣ୍ଡ ନିର୍ମାଣର ସ୍ୱପ୍ନ ଦେଖାଇଥିଲେ। ତେବେ ଦେଖାଯାଉ ଅଞ୍ଚଳବାସୀଙ୍କ ଏହି ବସ୍ଷ୍ଟାଣ୍ଡର ସ୍ୱପ୍ନକୁ ସରକାର କେବେ ସାକାର କରିବେ, ତାକୁ ହିଁ ଏବେ ସମସ୍ତଙ୍କର ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।